ନମସ୍କାର, ମୁଁ କବିତା ରଣା, ସମ୍ପୂର୍ଣ୍ଣ ପରିବାରର ସେକ୍ରେଟାରୀ, ସମ୍ପୂର୍ଣ୍ଣ ଲେଡିଜ୍ ଅର୍ଗାନାଇଜେସନ ତରଫରୁ ଆମ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମ ଚ୍ୟାନେଲର ମୋଟିଭ ଆପଣମାନଙ୍କୁ କିଛି ମୋଟିଭେସନାଲ, କିଛି ସାଇକୋଲୋଜିକାଲ ଆଉ କିଛି ଏଜୁକେସନାଲ ଟିପ୍ସ ଦେବା। ମୁଁ ନେଇ ଆସିବି ଆପଣମାନଙ୍କ ପାଖକୁ କିଛି ହୃଦୟସ୍ପର୍ଶୀ କାହାଣୀ, ଯାହା ଆପଣଙ୍କ ହୃଦୟକୁ ବହୁତ ସ୍ପର୍ଶ କରିବ ଆଉ ଆପଣଙ୍କୁ ଇନ୍ସପାୟାର କରିବ। ଆମ ଚ୍ୟାନେଲର ମୋଟିଭ ଆପଣମାନଙ୍କୁ କିଛି କିଛି ନୂଆ ନୂଆ ହେଲ୍ଥ ଟିପ୍ସ ଆଉ କିଛି ଫିଟନେସ୍ ଟିପ୍ସ ଦେବା। ଯଦି ଆପଣମାନେ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ଆସି ପହଞ୍ଚିଯିବ ଆମର ନୂଆ ନୂଆ ଭିଡ଼ିଓ। ତେବେ ଚାଲନ୍ତୁ ନା, ଆଜିର ପ୍ରଥମ ଭିଡ଼ିଓ ଗୋଟେ ଝିଅର ହୃଦୟସ୍ପର୍ଶୀ କାହାଣୀକୁ ନେଇ ଆରମ୍ଭ କରିବା। ମୁଁ କିଏ? ମୋର ଜନ୍ମ କ'ଣ ପାଇଁ? କ'ଣ ମୋର ପରିଚୟ? ପ୍ରକୃତରେ ବାପା ମା ଦେଇଥିବା ନାଁ କ'ଣ ମୋର ପରିଚୟ? ଯେତେବେଳେ ମହାପୁରୁଷମାନଙ୍କର ବାୟୋଗ୍ରାଫି ମୁଁ ପଢ଼େ, ମୋତେ ଲାଗେ ସମସ୍ତେ କିଛି ନା କିଛି ଉଦ୍ଦେଶ୍ୟ ନେଇ ପୃଥିବୀ ପୃଷ୍ଠରୁ ଜନ୍ମ ନିଅନ୍ତି। ହେଲେ ଯେତେବେଳେ ମୁଁ ମୋ ନିଜ କଥା ଭାବେ, ମୋର ଉଦ୍ଦେଶ୍ୟ ପ୍ରକୃତରେ କ'ଣ ମୁଁ ନିଜେ ବୁଝିପାରେନି। କାରଣ ଛୋଟ ବେଳୁ ମୁଁ ଶୁଣି ଆସିଛି, ଝିଅ ଜନ୍ମ ପର ଘରକୁ, ସେ ଲକ୍ଷ୍ୟହୀନ, ତାର ଜନ୍ମ ଉଦ୍ଦେଶ୍ୟହୀନ। ବୟସ 18 କି 19 ହେଲା ମାତ୍ରେ ବାହା ହୋଇ ଶାଶୁଘରକୁ ଚାଲିଗଲେ ବାପା ମାଆଙ୍କର କର୍ତ୍ତବ୍ୟ ଶେଷ। ଏବେ ମୋତେ ଠିକ୍ 19 ବର୍ଷ ଚାଲିଛି। +3 ସେକେଣ୍ଡ ଇୟରର ଛାତ୍ରୀ ମୁଁ। ବହୁତ ଇଚ୍ଛା ମୁଁ ଗୋଟେ ବିଡିଓ ହେବି। ମୋତେ ଆହୁରି ପଢ଼ିବାର ଅଛି, ଆଗକୁ ଯିବାର ଅଛି। ପ୍ରତି ରାତିରେ ମୁଁ ସେଇ ସ୍ୱପ୍ନକୁ ଅନୁଭବ କରେ, ସେ ସମ୍ମାନ ଆଉ କ୍ଷମତାକୁ କଳ୍ପନା କରେ। ସ୍ୱପ୍ନ ଦେଖିବାର ଅଧିକାର କ'ଣ ମୋର ନାହିଁ? ମୋର କଳ୍ପନାକୁ ବାସ୍ତବରେ ପରିଣତ କରିବା ପାଇଁ ମୋର ଧୈର୍ଯ୍ୟ ଆଜି ଭାଙ୍ଗି ପଡ଼ୁଛି। କାରଣ ମୁଁ ଗୋଟେ ଝିଅ ନା, ସେଥିପାଇଁ ମୋତେ ସ୍ୱପ୍ନ ଦେଖିବା ମନା। ମୋର ଜନ୍ମ କେବଳ ଅନ୍ୟର ଇଚ୍ଛାକୁ ପୂରଣ କରିବା ଆଉ ନିଜ ଇଚ୍ଛାକୁ ମାରି ମାରି ବଞ୍ଚିବା। ମୁଁ ଗୋଟେ ମଧ୍ୟବିତ୍ତ ପରିବାରରେ ଜନ୍ମ ନେଇଛି। ବାପା ମା ମୋର ଉଚ୍ଚ ଶିକ୍ଷିତ। ମୋ ମା ଜଣେ ଶିକ୍ଷୟିତ୍ରୀ, ବାପା ଜଣେ ବ୍ୟାଙ୍କ କର୍ମଚାରୀ। ମୁଁ ପାଠ ପଢ଼ୁଛି ସତ, ହେଲେ ଆତ୍ମନିର୍ଭରଶୀଳ ହୋଇ ନିଜର ଏକ ପରିଚୟ ସୃଷ୍ଟି କରିବା ପାଇଁ ନୁହେଁ। ଉଚ୍ଚ ଶିକ୍ଷିତ ହେଲେ ଭଲ ବରପାତ୍ର ମିଳିବ, ସମସ୍ତେ କହୁଛନ୍ତି। ସମାଜର ପରିବର୍ତ୍ତନ ଘଟିଛି। ସବୁଆଡ଼େ ବେଟି ବଚାଓ ବେଟି ପଢ଼ାଓ ସ୍ଲୋଗାନ ଚାଲିଛି। ନାରୀ ଶକ୍ତିର ପ୍ରଗତି ପାଇଁ ସରକାର କେତେ କ'ଣ ପ୍ରୋତ୍ସାହନ ଦେଉଛନ୍ତି। ହେଲେ ଲାଭ କ'ଣ? ଆଜି ବି ଘରେ ଘରେ ପୁଣି ଝିଅ ପୁଅ ମଧ୍ୟରେ ଥିବା ପାର୍ଥକ୍ୟକୁ ଆଲୋଚନା କରାଯାଉଛି। ଯେ ପର୍ଯ୍ୟନ୍ତ ଗୋଟେ ପୁଅ ଆତ୍ମନିର୍ଭରଶୀଳ ନ ହୋଇଛି, ତାକୁ କେହି ବାଧ୍ୟ କରିବେନି ବାହା ହେବାକୁ। କିନ୍ତୁ ଗୋଟେ ଝିଅ ଯଦି ଅତି ବେଶୀରେ 23 କି 24 ହେଇଗଲା ନା, ସମସ୍ତଙ୍କ ଆଖି ଆଗରେ ବୁଢ଼ୀ। ବୟସ ଗଡ଼ି ଯାଉଛି, ଭଲ ପାତ୍ର ମିଳିବେନି, ସାଇ ପଡ଼ିଶା କେତେ କ'ଣ କହିବେ। ତାହେଲେ କ'ଣ ପାଇଁ ସରକାର ମିଛ ପ୍ରହସନ କରୁଛନ୍ତି, ପୁଅ ଝିଅ ସବୁ ସମାନ? ମୋର ଗୋଟେ କଥା ଆଜି ଭାରି ମନେ ପଡ଼ୁଛି। ମୁଁ ଯେତେବେଳେ ଛୋଟ ଥିଲି, ସ୍କୁଲରେ ପଢ଼ୁଥିଲି, ଭଲ ବକ୍ତୃତା ଦିଏ, ସବୁବେଳେ ପ୍ରଥମ ହୁଏ। ସେଥିପାଇଁ ମୋ ମା ନିଜକୁ ବହୁତ ଗର୍ବ ଅନୁଭବ କରେ। ଯେହେତୁ ସେ ସେଇ ସ୍କୁଲର ଶିକ୍ଷୟିତ୍ରୀ ଥିଲା, ଅନ୍ୟମାନଙ୍କ ଆଗରେ ତାକୁ ଭାରି ଖୁସି ଲାଗେ। ପଞ୍ଚମ ଶ୍ରେଣୀରେ ପଢ଼ିଲା ବେଳେ ମୁଁ ଥରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ଚରିତ୍ରରେ ଏକ ଅଭିନୟ କରିଥିଲି। ଆଉ ମୋ ଅଭିନୟ ଏତେ ସୁନ୍ଦର ହୋଇଥିଲା ଯେ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଥିଲେ। ମୋ ମା ଆଖିରୁ ଖୁସିରେ ଲୁହ ଝରି ଯାଇଥିଲା। ସେ ଲକ୍ଷ୍ମୀବାଈ କ'ଣ କେବଳ ମାତ୍ର ଗୋଟିଏ ଅଭିନୟର ଚରିତ୍ର? ସେ ଚରିତ୍ର ଭିତରୁ କ'ଣ ଗୋଟିଏ ଝିଅକୁ ଆଗକୁ ବଢ଼ିବାକୁ ପ୍ରେରଣା ମିଳେନି? ମୋ ମା କ'ଣ ସେଥିରୁ କିଛି ବି ବୁଝିପାରେନି? ଏବେ ବି ମୁଁ ଦ୍ୱନ୍ଦ୍ୱ ଭିତରେ ଅଛି। କଳ୍ପନା ଚାୱଲା ହେଉ କି ଶ୍ରୀମତୀ ଇନ୍ଦିରା ଗାନ୍ଧୀ ବା ସରୋଜିନୀ ନାଇଡୁ ହଉ କି କୁନ୍ତଳା କୁମାରୀ ସାବତ, ଏଇସବୁ ମହିୟସୀ ମହିଳାମାନଙ୍କ ଜୀବନୀ କ'ଣ ପାଇଁ ଆମ ପଢ଼ା ବହିରେ ଥାଏ? କେବଳ କ'ଣ ଘୋଷିକି ମନେ ରଖି ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ, ନା ସେମାନଙ୍କ ପରି ସମାଜରେ ନିଜର ପରିଚୟ ସୃଷ୍ଟି କରିବା ପାଇଁ? ହଁ, ଯେବେଠୁ ମୁଁ ଶୁଣିବାକୁ ପାଇଲିଣି ମୋ ବାହାଘର ପାଇଁ ଘରେ ମାନସିକ ସ୍ତରରେ ପ୍ରସ୍ତୁତ ଆରମ୍ଭ ହେଲାଣି, ମୁଁ ପ୍ରତି ରାତିରେ ଗୁମୁରି ଗୁମୁରି କାନ୍ଦୁଛି। ମୋ ସ୍ୱପ୍ନ, ମୋ ଭାବନା, ମୋ ଇଚ୍ଛା, ମୋ କଳ୍ପନା ଆଜି ସବୁ ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହୋଇ ପଡ଼ିଛି। ସତରେ ମୋତେ ସ୍ୱପ୍ନ ଦେଖିବା ମନା ନା? ହଁ ଫ୍ରେଣ୍ଡସ୍, କାହାଣୀଟି ଆପଣଙ୍କୁ କେମିତି ଲାଗିଲା? ନିଶ୍ଚୟ ହୃଦୟକୁ ସ୍ପର୍ଶ କରିଥିବ। ଆପଣ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର। ମୁଁ ପୁଣି ଆସିଯିବି ଆଉ କିଛି ନୂଆ ନୂଆ ଭିଡ଼ିଓକୁ ନେଇ।